ଆମର କେତୋଟି ଜାତୀୟ ପର୍ବ ଅଛି? କେତୋଟି? ସେଗୁଡ଼ିକର ନାଁ ସବୁ କ'ଣ କ'ଣ? Very good. ଆଚ୍ଛା ପିଲାମାନେ, ଆମର କେତେ ଦିନ ତଳେ ଗୋଟେ ପର୍ବ ହେଇଥିଲା, ତାର ନାଁ କ'ଣ? ତାକୁ ଇଂଲିଶରେ କ'ଣ କୁହାଯାଏ? Very good. ଆଚ୍ଛା, ସେଦିନ ଆମର କ'ଣ ହେଇଥିଲା ପିଲାମାନେ? କ'ଣ ହେଇଥିଲା? Very good. ଭାରତର ସମ୍ବିଧାନ ଲେଖା ହେଇଥିଲା। ଆଚ୍ଛା ପିଲାମାନେ, ଆମ ଭାରତର ସମ୍ବିଧାନ ଲେଖିବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ଆଉ ଥରେ କହିଦିଅ। 2 ବର୍ଷ 11 ମାସ 18 ଦିନ। ଆଚ୍ଛା, ଆମ ସମ୍ବିଧାନକୁ କିଏ ଲେଖିଥିଲେ ପିଲାମାନେ? ଆଉ ଥରେ କହିଦିଅ। ଡକ୍ଟର ଭୀମରାଓ ଆମ୍ବେଦକର। ସେତେବେଳେ ଆମର ରାଷ୍ଟ୍ରପତି କିଏ ଥିଲେ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ହଁ, ଆଉ ଥରେ କୁହ। ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବର୍ତ୍ତମାନ ଆମର ରାଷ୍ଟ୍ରପତି କିଏ ଅଛନ୍ତି ପିଲାମାନେ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଜୋରେ କୁହ ଆଉ ଥରେ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Very good. ଆଚ୍ଛା ପିଲାମାନେ, ସେଦିନ ଗୋଟେ ଗୀତ ଗାନ କରାଯାଏ, ସଙ୍ଗୀତ, ତାର ନାଁ କ'ଣ? ଜନଗଣ ମନ। ଆଚ୍ଛା, ଆମର ଜନଗଣ ମନ ଜାତୀୟ ସଙ୍ଗୀତ ନା? ତାକୁ କେତେ ସମୟରେ ଗାନ କରାଯାଏ? କେତେ? 52 ସେକେଣ୍ଡ। 52 ସେକେଣ୍ଡ, ନାଇଁ କି? ଆଚ୍ଛା ପିଲାମାନେ, କୁହ, ଆମର ଜାତୀୟ ସଙ୍ଗୀତ ଯୋଉ ଜନଗଣ ମନକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର। Very good. ଆଉ ଥରେ କହିଦିଅ। ରବୀନ୍ଦ୍ରନାଥ ଟାଗୋର। ଆଚ୍ଛା ପିଲାମାନେ, ଆମ ସମ୍ବିଧାନରେ କେତେ ଧାରା ଅଛି? 395। Very good. ଆଉ ଥରେ କହିଦିଅ। 395। ଆଉ ଆମ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? 22। ଆମ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? Very good. ଆମ ସମ୍ବିଧାନକୁ 22 ଭାଗରେ ବିଭକ୍ତ କରାଯାଇଛି, ନାଇଁ କି? ଆଚ୍ଛା ପିଲାମାନେ, ପାଞ୍ଚଟା ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କହିଦିଅ। ମହାତ୍ମା ଗାନ୍ଧୀ, ରମା ଦେବୀ, ଶହୀଦ ଲକ୍ଷ୍ମଣ ନାୟକ। Very good, very good, very good. ମୋ ସୁନା ପିଲାମାନେ ସବୁ କହିଦେଲେ। Thank you.